ଗତକାଲି ଥିଲା ତ୍ରୟୋଦଶୀ ତିଥି ସହିତ ବାରୁଣୀ ସ୍ନାନ ଯାତ୍ରା। ଏହି ଦିନରେ ଗଙ୍ଗା ବୈତରଣୀ ମହୋଦଧିରେ ମହାବାରୁଣୀ ସ୍ନାନ କରି ପିତୃପୁରୁଷଙ୍କୁ ଶ୍ରାଦ୍ଧ କଲେ ପୂର୍ବପୁରୁଷମାନଙ୍କ ଆତ୍ମା ଶାନ୍ତି ପାଇଥାଏ। ଓଡ଼ିଶା ତଥା ବିଭିନ୍ନ ପ୍ରଦେଶରେ ଏହା ପାଳନ କରାଯାଉଥିବା ବେଳେ ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ରୂପଖଣ୍ଡ ଗ୍ରାମରେ ଏହା ଅନ୍ୟତମ। ତେବେ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ପ୍ରସିଦ୍ଧ ପାଣ୍ଡବ ଘାଟରେ ଗତକାଲି ଲକ୍ଷାଧିକ ଶ୍ରଦ୍ଧାଳୁ ସହିତ ଦେଖଣାହାଣୀଙ୍କ ଭିଡ଼ ଲାଗିଥିଲା। ଏହି ଦୁଇ ଦିନ ଧରି ସମୁଦ୍ର ବେଳାଭୂମିରେ ମେଳା ଲାଗିବା ସହିତ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ କହେ, କାହିଁ ଦ୍ୱାପର ଯୁଗରୁ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବାସରେ ବୁଲୁଥିଲେ ସେତେବେଳେ ଏଠାରେ ଗୋଟିଏ ରାତ୍ରି ଯାପନ କରିଥିଲେ। ପରଦିନ ଚୈତ୍ର ମାସ ତ୍ରୟୋଦଶ ତିଥି ହୋଇଥିବାରୁ ସେଠାରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ପିଣ୍ଡଦାନ ପରେ ସେହି ସ୍ଥାନରେ ପାଞ୍ଚଟି ବରଗଛ ଲଗାଇଥିଲେ, ଯାହାକି ଏବେ ବି ସେଠାରେ ମୁକ ସାକ୍ଷୀ ହୋଇ ଠିଆ ହୋଇଛି। ସେହି ଦିନଠାରୁ ସେଠାକାର ଅଞ୍ଚଳବାସୀ ସେହିଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଆସୁଛନ୍ତି, ଯାହାକି ଆଜି ଦିନରେ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ପାଣ୍ଡବ ଘାଟ, ପାଣ୍ଡବମାନେ ଏ ସ୍ଥାନକୁ ଆସିକି ଏ ଘାଟରେ ସ୍ନାନ କରିଥିଲେ, ଆଉ ଉକ୍ତ ଦିନରେ କରିଥିଲେ ବୋଲି ଏଇ ତ୍ରୟୋଦଶୀ ତିଥିରେ, ସେଟା ତ୍ରୟୋଦଶ ଦିନ ଥିଲା ଶୁଦ୍ଧ ବାରଣୀ, ଯାହାକି ଶାସ୍ତ୍ର କହେ ମଧୁ ମାସ ତ୍ରୟୋଦଶ୍ୟାଂ ଶନି ସତ ଭିଷାଂ ଯଦି ମଧୁ ମାସ ବୋଇଲେ ଚୈତ୍ର ମାସ, ଚୈତ୍ର ମାସ ତ୍ରୟୋଦଶୀ ତିଥି ଶନିବାର ଯଦି ହୋଇଥାଏ ତାହେଲେ ତାହା ଶୁଦ୍ଧ ବାରଣୀ ହୁଏ। ଉକ୍ତ ବାରଣୀରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପିତୃଲୋକଙ୍କୁ ଶ୍ରାଦ୍ଧ କଲେ ପିତୃଲୋକମାନେ ଅନେକ ଆଶୀର୍ବାଦ ପାଇଥାନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଏଠାରେ ବାରଣୀ ମେଳା ଅନୁଷ୍ଠିତ ହେଉଛି। ଲକ୍ଷାଧିକ ଲୋକ ପାଣ୍ଡବ ଘାଟରେ ସମୁଦ୍ର ମଧ୍ୟରେ ଆଜି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଯେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବାରଣୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ସଙ୍ଗେ ସଙ୍ଗେ ସମୁଦ୍ରର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ବାରୁଣୀ ସମୟରେ ବ୍ଲକକୁ ଛାଡ଼ି ଜିଲ୍ଲା ତଥା ଜିଲ୍ଲା ବାହାର ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ପିଣ୍ଡଦାନ କରିବାକୁ ଆସିଥାନ୍ତି। ଏଠାରେ ପୂର୍ବ ପୁରୁଷମାନେ ପଞ୍ଚପାଣ୍ଡବଙ୍କ ପାଞ୍ଚଟି ଶିଳା ରଖି ପୂଜାର୍ଚ୍ଚନା କରୁଥିବା ବେଳେ ବର୍ତ୍ତମାନ ଗ୍ରାମବାସୀମାନେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରି ପଞ୍ଚପାଣ୍ଡବଙ୍କ ମୂର୍ତ୍ତି କରି ପୂଜାର୍ଚ୍ଚନା କରୁଛନ୍ତି। ଏପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ କମିଟି ସୁବନ୍ଦୋବସ୍ତ କରିଥିଲେ ବି ଅନେକ ଅସୁବିଧା ଥିବାର ଆଲୋଚନା ହେଉଛି। ଏଇଟା ଏକ ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ଭରା ବାରୁଣୀ ପୀଠ। ଏଠି ଯେ ବହୁ ପ୍ରାଚୀନ କାଳରୁ, ଯେତେବେଳେ କି ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ସେଇଦିନ ଆସିକି ବାରୁଣୀ ତିଥିରେ ଏମାନେ ଏଠି ଦିନେ ପହଞ୍ଚିଥିଲେ ଏବଂ ସମୁଦ୍ରରେ ସ୍ନାନ ତର୍ପଣ ପୂର୍ବକ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ସେଇ ସ୍ମୃତି ଚଳି ଆସୁଥିବାରୁ ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ସେଇ ବାରୁଣୀ ତିଥିରେ ଆସି ସମୁଦ୍ରରେ ସ୍ନାନ କରୁଛନ୍ତି, ବୁଡ଼ ପକାଉଛନ୍ତି, ତର୍ପଣ କରୁଛନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ? ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ କମ୍ପାନୀ ଭାରତ ଫୁଏଲ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।